ନମସ୍କାର, ମୁଁ ଲିଜା ପଣ୍ଡା। କେବି ମ୍ୟୁଜିକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ। ମାୟାବିନୀ ମୌସୁମୀ ଚରିତ୍ର କ'ଣ? ଚରିତ୍ରରେ ଗୋଟେ କମ୍ପାନୀ ମାଲିକର ଝିଅ, କ୍ୟାରେକ୍ଟର ନାଁ ହେଲା ମୌସୁମୀ ସୋନମ। ଯେ ଚରିତ୍ରଟି କ'ଣ, ମାନେ ଡେଭିଲ୍ ନା ପଜିଟିଭ୍ ନା କ'ଣ? ଫାଷ୍ଟ ନେଗେଟିଭ୍, ଲାଷ୍ଟକୁ ପଜିଟିଭ୍। ଏଇଟା ବର୍ତ୍ତମାନ ନୂଆ ନୂଆ ପାର୍ଟି ସବୁ ବାହାରୁଛି, ପ୍ରତିବର୍ଷ 2ଟା 3ଟା ପାର୍ଟି ବାହାରୁଛି। ଆପଣ କ'ଣ ଭାବନ୍ତି, ଏମିତି ଯେଉଁ ଯାତ୍ରା ପାର୍ଟି ଅଧିକା ସୃଷ୍ଟି ହେଲେ ଅଧିକା କଳାକାର ତିଆରି ହେବେ ନା କିଛି କଳାକାର ପାଇଁ ମହଙ୍ଗା ହେବ ନା କ'ଣ ଆପଣ ଭାବନ୍ତି? ନିଶ୍ଚିନ୍ତ, ଯେତେ ନୂଆ ପାର୍ଟି ହେବ ସେତେ କଳାକାରଙ୍କ ପାଇଁ ଖାଲି ଭଲ ନୁହଁ, ଆମ ଦର୍ଶକମାନଙ୍କ ପାଇଁ ଭଲ। ନୂଆ ନୂଆ ଜିନିଷ ଦେଖିବେ। ଯେତେଟା ପାର୍ଟି ହେବ ସେତେଟା ପାର୍ଟିର ନୂଆ ନୂଆ କିଛି ଆଇଟମ୍ ଦେଖିବେ। ତେଣୁ ଯେତେ ନୂଆ ପାର୍ଟି ହେବ ଖାଲି କଳାକାରମାନଙ୍କ ପାଇଁ, ଆମ ପାଇଁ ତ ଭଲ, ଦର୍ଶକ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ନୂଆ ପାର୍ଟି ହେବାଟା ଉଚିତ। କିଛି ନୂଆ ନୂଆ ଜିନିଷ ସୋସାଇଟିକି ଆସିବା ଦରକାର। ଖଣ୍ଡଗିରିରେ ଦୀର୍ଘ ବର୍ଷ ହେଲା ଆପଣ ଅଭିନୟ କଲେଣି, ବହୁତ ଯାତ୍ରା ଅନୁଷ୍ଠାନରେ ବହୁତ ଚରିତ୍ର ଆପଣ ଅବତୀର୍ଣ୍ଣ ହେଇଛନ୍ତି ଖଣ୍ଡଗିରିରେ। ଏବେ କ'ଣ ମାହୋଲ ଦେଖୁଛନ୍ତି ଆପଣ ଖଣ୍ଡଗିରିର? ଖଣ୍ଡଗିରି ଗୋଟେ ଏମିତି ଜାଗା, ଏଇ ଜାଗାଟାକୁ ସମସ୍ତେ, ମାନେ ସବୁ ଯାତ୍ରା ପାର୍ଟିର କଳାକାରମାନେ, ଯାତ୍ରା ମାଲିକମାନେ, ଖାଲି ଆମ ଯାତ୍ରା ଲାଇନ୍ର ନୁହଁ, ଏଇ ଖଣ୍ଡଗିରି ମାନେ ଏଇ ଏରିଆର ଲୋକମାନେ ସମସ୍ତେ ଏଇ ଦିନଟାକୁ ଚାହିଁ ବସିଥାନ୍ତି। ଇଏ ଗୋଟେ ସ୍ୱତନ୍ତ୍ର, ମାନେ ଆମ ଓଡ଼ିଶାରେ ଯେ ବହୁତ ଜାଗା ଅଛି, ଓଳାଶୁଣି, ବରୁଣେଶ୍ୱର, ବିଭିନ୍ନ ଜାଗା ଅଛି, ମାଣିତ୍ରୀ, କୁପାରୀ, ବହୁତ ଜାଗା, କିନ୍ତୁ ଏଇ ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ନିଆରା ଜାଗା। ଏଇ ଜାଗାଟାକୁ ସମସ୍ତେ ଅପେକ୍ଷା କରି ବସନ୍ତି କେବେ ଖଣ୍ଡଗିରି ଆସିବେ। ମାୟାବିନୀ ମୌସୁମୀର ଆପଣ ଟାଇଟଲ ଚରିତ୍ର ଯେହେତୁ ଅଭିନୟ କରନ୍ତି ମୌସୁମୀ ଚରିତ୍ରରେ? ନାଇଁ, କ୍ୟାରେକ୍ଟର ନା ସୋନମ। ଆଚ୍ଛା। ଆଜ୍ଞା। ତ ଏ ପାର୍ଟିରେ ଆପଣଙ୍କର ଯେଉଁ ନାଟକ ଅଛି, ପୁଅ ଝିଅ ଶାଶୁଘର ଆଉ ଯେକୌଣସି ନାଟକ ଅଛି, କେଉଁ ନାଟକ ଆପଣ ସବୁଠୁ ଭଲ ଚରିତ୍ର ପାଇଛନ୍ତି? ଆମ ଇଏ ତ ନୂଆ ପାର୍ଟି। ଆମ ପାର୍ଟିରେ 5 ଖଣ୍ଡ ନାଟକ ହେଇଛି। 5 ଖଣ୍ଡରୁ ପୁଅ ଯିବ ଶାଶୁଘର ଏ ନାଟକଟା ମୋର ଅଫ୍ ଅଛି। ଆଉ ଯେଉଁ 4ଟି ନାଟକ ସବୁଥିରେ ମୋର ଭଲ କ୍ୟାରେକ୍ଟର ପଡ଼ିଛି। ଏମିତି କେଉଁଥିରେ କମ୍ କାମ ନାହିଁ, ମାନେ ମୋ ମନ କଷ୍ଟ ହେଲା ଭଳି କାମ ନାହିଁ। ଆଉ ସବୁଠାରୁ ଗୋଟେ ନାଟକରେ ମୁଁ ଟିକେ ଲିଡ଼୍ କରୁଛି, ଭିତିରି କଥା, ସେ ନାଟକରେ ମୁଁ ଲିଡ଼୍ କ୍ୟାରେକ୍ଟର କରୁଛି। ଲିଜା, ଆପଣ କମେଡ଼ି ଠୁ ଆରମ୍ଭ କରି ଡେଭିଲି, କାନ୍ଦୁରି ସବୁ କରିସାରିଲେଣି। ଆଜ୍ଞା। ଆପଣ କେଉଁ ନାଟକ ବେଶୀ ସେଲ୍ଫ ସାଟିସ୍ଫାକ୍ସନ୍ କେଉଁଟା ପାଇଛନ୍ତି? ମୁଁ ପାଇଥିଲି ଗୌରୀ ଗଣନାଟର ଗୋଟେ ପ୍ରକ୍ସି ନାଟକ କରୁଥିଲି, ସ୍ୱାମୀର ସିନ୍ଦୁର ସତ ଲାଗୁନି। ସେଇଟା ମୋ ଡିରେକ୍ସନ୍ ପାର୍ଟ ନୁହଁ, ସେଇଟା ମାମୁନି ଅପା କରୁଥିଲେ। ମୁଁ ସେକେଣ୍ଡ ବର୍ଷ ଗଲି, ମୋତେ ସେ ନାଟକଟା ଭଲ ଲାଗିଥିଲା। ଅଡ଼ିଏନ୍ସକୁ କ'ଣ ଲାଗିଥିବ, ଦର୍ଶକକୁ ଭଲ ଲାଗିଥିବ କି ନ ଲାଗିଥିବ, ସେଇଟା ତ ମୁଁ କହିପାରିବିନି। ମୋତେ ସେଇଟା ଭଲ ଲାଗିଥିଲା। ଆଉ ଗୋଟେ ସେଇ ପାର୍ଟିର ମୋ ଠିକଣା ମୋତେ ଅଜଣା, ସେଇଟା ଭଲ ଲାଗିଥିଲା। ଆଉ ବିଶ୍ୱ ଦରବାର ଗଣ ବିଶ୍ୱ ଦରବାର ପାର୍ଟିରେ ବେଶ୍ୟା ପାଳୁଛି ସାବିତ୍ରୀ ବ୍ରତ, ସେ ନାଟକଟି ମୋତେ ଭଲ ଲାଗିଥିଲା। ଆଉ ଏଠି ମୋତେ ସବୁ ନାଟକ ଭଲ ଲାଗୁଛି। ଆଜି ନାଟକର ସଂଳାପ କୁହନ୍ତୁ। ଆଜି ନାଟକର ମୁଁ ଭଲ ପାଉଛି ଶୁଭକାନ୍ତକୁ, କିନ୍ତୁ ମୋତେ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି ପିୟୁଷ ଭାଇ। ମୁଁ ତାଙ୍କୁ ଗୋଟେ ଚାର୍ଜିଂ କରି ଡାଇଲଗ୍ କହୁଛି। ଓ ସବୁ ନାଟର ଗୋବର୍ଦ୍ଧନ ହେଉଛ ତମେ। ଶୁଣ ମିଷ୍ଟର ମ୍ୟାନେଜର, କମ୍ପାନୀ ସମ୍ପର୍କରେ ତମେ ବାବାଙ୍କ ପାଖକୁ ଆସିଛ, ଠିକ୍ ଅଛି, ହେଲେ ଆମ ଘରର ଚଟାଣ ଉପରେ ପାଦ ରଖିବା ପୂର୍ବରୁ ନିଜର ସୀମା ସମ୍ପର୍କରେ ସଚେତନ ହେବା ନିହାତି ଜରୁରୀ। ଆଉ ଗୋଟେ କଥା ତୁମକୁ ମୁଁ ମନେ ପକାଇ ଦେଉଛି, ତମେ ହେଉଛ ଆମ କମ୍ପାନୀରେ କାମ କରି ଦରମା ନେଉଥିବା ଗୋଟାଏ କର୍ମଚାରୀ। ନମସ୍କାର, ମୁଁ ଲିଜା ପଣ୍ଡା। କେବି ମ୍ୟୁଜିକ୍ ଚ୍ୟାନେଲକୁ ମୋ ତରଫରୁ ବହୁତ ବହୁତ